कुआर जीव कोगुली इलेक्ट्रिसिटी रोड आम बर्तमान धरलु आ देखिए डबागुली केतला पहुंचू ना कौन तुआड़े थिला सीटा कहबू हाँ कह डबागुली आम केतला पहुंचू आम देखा इलेक्ट्रिसिटी कौन आम इलेक्ट्रिसिटी ब्रिज धरलु जहाँ भी धरले गोटे धरलु आम जहाँ कहवा करदेगा तुम खाली भिड कर पिला माने आमर टायर्ड हो गले खाया खोजी खोजी सब आस से माने चले देछन तमे कोन चलैछ जन को बांती लगुची जन को ये लगुची आ एडी सब पिला माने हमर खाउछंदी खराब वाला नहीं देखिए सब जाएगा देखिଛୁ ଭିଡିଓଟା ଏ ଛୁଆଟା କହୁଛୁ ଆମେ ସାପ ଆଇଛୁ ଆମେ ଏଠି ଚାଲୁଛୁ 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 এইটু আমার রাস্তা কোড়ে যাব ডব্বুগলি রাস্তা রাইট डब्बूगली रास्ता यू आमको लेफ्ट ना पड़ो जोटा अफ रोड स्टार्ट हम आमर आमर माने डब्ल्यू स्टार मिस्टर लोकनाथ पट्टनायक ये आमर सब अच्छी हाथी मैंने जमी भर को आसबे ऑफ रोडिंग डब्बूगली 15 किलोमीटर्स टू डब्बूगली हमारे पछरे बसंती अर्धेंद्र सूर्य सेनापति जी कि ब्लॉगिंग मास्टर बट ब्लॉगिंग करि पाना 15 किलोमीटर एबे ऑफ रोड रहिबो टू द लोकेशन प्लीज लाइक शेयर एंड सब्सक्राइब ऑफ रोड देखि पार्थिबे व्यू ऑफ रोड रो एंड साइड रो सीनिक व्यू गछ आसी गला टिके थांतु गछ सरुनी
ଭାଇ ନା ଆମମାନେ ବି ଅଛୁ ଆଉ ଡାବୁ ଗଲେ ଆସି ପିକନିକ କରିବା ପାଇଁ ବୁଲିବା ପାଇଁ ନୁହେଁ ଚାଲ ଆମ ଅଲ୍ଟରରେ ଅଛୁ ଡାବୁ ଗଲେ ଆସି ପିକନିକ କରିବା ପାଇଁ ବୁଲିବା ପାଇଁ ନୁହେଁ ଚାଲ ଆରେ ଲୋକ ଆମ ଅଲ୍ଟରରେ ବି ଅଛୁ ଚାଲ ଚାଲ ବସ ମୁହଁ ଦେଖେଇ ଦିଏ ସମସ୍ତଙ୍କର ଏମାନେ ବି ଆମକୁ ଆମେ ଜାଣିନୁ ଆମେ ପଛ ପଛ ଫଲୋ କରିକି ଆସିଛନ୍ତି ଏମାନେ ଆମେ କେହି ଜାଣିନୁ ଫାର୍ଷ୍ଟ ଟାଇମ ଦେଖୁଛୁ ୟାଙ୍କୁ ଆମେ ଜଙ୍ଗଲରେ ହାତୀ ଦେଖିଲୁ ହାତୀ ବି ମୋବାଇଲ ଧରିଛନ୍ତି ହାତୀ ଗଗି କରୁଥିଲା ନା ହାତୀ ଗଗି କରିବାକୁ ଚେଷ୍ଟା କରୁଛନ୍ତି ଦେଖନ୍ତୁ ଦୁର୍ଲଭ ପ୍ରଜାତିର ପ୍ରାଣୀ ଆମେ ଡବୁ ଗଲେ ଆସିଛୁ ଇଏ କରିବା ପାଇଁ କୋଉଠି ଆମେ ଆସିଛେ ଡବା ଗୁଲି କଣ କରୁଛ ଦିଦି କୋଉଠି ଆସିଛେ କୁଆଡେ ଆମର ଏଇଠି ବାବୁ ଛାଣୁଛନ୍ତି ଆଳୁକୁ ପକୋଡା ଟିକେ ଇଚ୍ଛା ଥିଲା ତାଙ୍କର ପାଣିରେ ଗୋଡ ବୁଡେଇକି ଚାହା ପିଇବା ପାଇଁ ପନିର କେବେ ଦେଖିନଥିବେ ହେଲା ପନିର ଆଉ ବାବୁ ଆସିଥିଲା ଏଠି ପାଣିରେ ଗୋଡ ପସେଇକି କଣ ଚାହା ପିଇବା ପାଇଁ ଏବେ ସିଏ ଚପଲ ପିନ୍ଧିକି ଚାହା ପିଇଲା ଇଏ ଆମର ହେଲା ହଉଛି ବିଦେଶୀ କୁକୁର ଦେଖିଦିଅ ଦେଖନ୍ତୁ ଆମେ ଏଇଠି ବ୍ଲଗ କରୁଛୁ ଚୁଲି ଜାଳରେ ଇଏ ଆଇଛନ୍ତି ବାଙ୍ଗାଲୋର ସ୍ପେଶାଲ ଜାଳ ରୋଷେଇ କରିବାକୁ ଧରା ହେଇକି ଭାତ ସ୍ପେଶାଲିଷ୍ଟ ସବୁ ତକ ପୋଡି ସାରିଲାଣି ଭାତଟାକୁ ପୋଡିବାକୁ ଚେଷ୍ଟା କରୁଛନ୍ତି ଏଠି ପାଣିରେ ଧୁଆ ଚାଲିଛି ଏଇଠି କିଏ ଗୋଟେ ବାଟରେ ମିଳିଲା ଆମେ ନେଇକି ଆଇଲୁ ଏଇଠି ଦ ବ୍ଲଗ ମ୍ୟାନ କାଟୁଛନ୍ତି ସାଲାଡ ଏଇଠି ଇଏ କଣ ଘାଣ୍ଟୁଛି ଇଏ ନିଜେ ଜାଣିନି କାଟୁଛୁ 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 Chai made by this guy, and this is what are doing chicken. ଆମେ ଆସିଛୁ ଆକ୍ଚୁଆଲି ଫରେଷ୍ଟ ନାଇଁ ମାନେ ପଇସା ନେଇକି ଛାଡି ଦିଅନ୍ତି ହଇରାଣ ଗାଡୁ ନଦୀ ଫଦି କରନି ଏଇନା ଯାତ୍ରା ତମେ ଲେଟ୍ ହବ ଆହୁରି ଗାଧେଇବା ତ ଆମର କେତେ ଗାଧେଇ କୁମ୍ଭୀର ଥିବ କୁମ୍ଭୀର ଥିଲେ ଖାଇବ ଭାଗ୍ୟ ଥିବ କୁମ୍ଭୀର ମରିବ ପହଞ୍ଚିଲେ କେତେ ଭାଗ୍ୟ ଭଲ ଖାଇବା ସବୁ ନେଇକି ପହଞ୍ଚିଲେ ଖାଇବା ଟିକେ ଗାଧୋଇବା ଟିକେ ଯିବା ଆସ୍ତେ ଗୋଟେ ଦିନ ନେଇ ସୂର୍ଯ୍ୟ ଅସ୍ତ ଆଗରୁ ପଳେଇବା ଲେଟ୍ କରିଦେଲା ଆଗୁଆ ପଳେଇଥିଲେ ଖାଇଲେ ପକୋଡ଼ାଟା ବେଶୀ ଅସୁବିଧା ହେଇଗଲା ବହୁତ ସମୟ ସେ ପୁନୁ ଗଲା କୁଆଡେ ସୁନିତା ଗାଡି ଭାଗ୍ୟ ଭଲ ଚୁଲି ଆମର କେତେଟା ବଡ ବଡ ଜିନିଷ କାମ କରିଦେଲା ଚିକେନ କରିଦେଲା ଭାତ କରିଦେଲା ମସରୁମ କଲା ଚାହା ଆଉ କଲା ଆଉ ଚିକେନ ପକୋଡା ମାଛ ଏଇ ତିନିଟା ଗ୍ୟାସ୍ କେତେ ସମୟ ଲାଗିଲା ତା ଭିତରେ ଆମର ଏଇଟା ନ କରିଥିଲେ ଲେଟ୍ ହେଇଥାନ୍ତା ବହୁତ ଚୁଲି ଆଜି ତରେ ପକୋଡା ପକୋଡା ନ କରିକି ତମେ ଖାଇବା କରିଦେଇ ପଳେଇଥାନ୍ତେ ହେଲା ସବୁଥିରେ ଏକ୍ସପେରିଏନ୍ସ ନେଇଗଲି
तो पूरा से जो जाइथिले से घाटी रु या उडी संगति से तो रास्ता भलो थिला दुजन देखले एते लोक एडी पुलिस जो ब्लैक है ना भाई हां जीवला कि ना तो Oh my god. Ada tuh di. मैं जाऊ से तो वीडियो करो पूरा मुझे जाऊ तो चलते ले तो स्टार्ट करो. आगु आस आस. मुंह दिखाओ तो से राजेश तू बदल भी कर ले बदल ले फोटो उठी करे क्या दोड़ी कुआडी जो मुझे जानि पाउनी ठिया आइछु आमे आइछु कोन ए जगह ना वीडियो सहित फोटो कर पे आस्ते आस्ते जाउची रखी दे रहो आगे नहीं Because